ଆଜିର ବଛା ବଛା 10ଟି ଅନୁଚିନ୍ତା। 1ରେ ଘର ସାମ୍ନାରେ ପଥର ଜମା କରି ରଖନ୍ତୁ ନାହିଁ, କଣ୍ଟା ଗଛ ରଖନ୍ତୁ ନାହିଁ ଏବଂ କ୍ଷୀର ବାହାରୁଥିବା ଗଛ ରଖନ୍ତୁ ନାହିଁ। ଏହିସବୁ ଜିନିଷ ଘର ସାମ୍ନାରେ ରହିଲେ ଘରର ଅମଙ୍ଗଳ ହୁଏ। 2. ସକାଳୁ ଖାଲି ପେଟରେ କିଛି ବେଲପତ୍ର ଖାଆନ୍ତୁ, ପେଟ ଗ୍ୟାସ ହେବ ନାହିଁ। 3. ବାଛୁରୀ ନଥିବା ଗାଈର କ୍ଷୀର ଛୋଟ ପିଲାମାନଙ୍କୁ ପିଇବାକୁ ଦିଅନ୍ତୁ ନାହିଁ କିମ୍ବା ଠାକୁର ପୂଜାରେ ବ୍ୟବହାର କରନ୍ତୁ ନାହିଁ। 4. ପୁରୁଷର ଡାହାଣ ହାତ ପାପୁଲି ଓ ନାରୀର ବାମ ହାତ ପାପୁଲି କୁଣ୍ଡାଇ ହେଲେ ଶୁଭ ଫଳ ମିଳିଥାଏ ଏବଂ ପୁରୁଷର କାନରେ କେଶ ବଢ଼ିଲେ ଧନ ଆସିବାର ସୂଚନା ମଧ୍ୟ ମିଳିଥାଏ। 5. ପ୍ରତ୍ୟେକ ଦିନ ସକାଳ, ମଧ୍ୟାହ୍ନ ଏବଂ ରାତିରେ ଖାଇବା ପୂର୍ବରୁ ଖଣ୍ଡେ ଅଦା ସହିତ ସୈନ୍ଧବ ଲବଣ ମିଶାଇ ଖାଇବା ଦ୍ୱାରା ଗ୍ୟାସ୍ ଜନିତ ସମସ୍ୟା ଦୂର ହୋଇଯାଏ। 6. ମିଛ କହିବା ମହାପାପ, କିନ୍ତୁ ଯେଉଁ ମିଛ ଦ୍ୱାରା ଅନ୍ୟର ମଙ୍ଗଳ ହୁଏ ତେବେ ତାହା ପାପ ନୁହେଁ, ପୁଣ୍ୟ ଅଟେ। 7. ଘରେ ଯଦି ନେଉଳ, ଧଳାପାରା କିମ୍ବା ଧଳାପାରାର ମୂର୍ତ୍ତିଟିଏ ରଖନ୍ତି ଘରର ମଙ୍ଗଳ ହୋଇଥାଏ, ବିଜନେସର ଉନ୍ନତି ମଧ୍ୟ ହୋଇଥାଏ। 8. ଗଣେଶ ପୂଜା ଦିନ ଖସା ଲଡ଼ୁ ଖାଇବା ସହିତ ଗରମ ପାଣିରେ ଅଳେଇଚ ମିଶାଇ ସ୍ନାନ କଲେ ଛାତ୍ରଛାତ୍ରୀଙ୍କର ବିଦ୍ୟା ବୃଦ୍ଧି ହୋଇଥାଏ। 9. ବର୍ଷା ଦିନରେ ବିଜୁଳି ଘଡ଼ଘଡ଼ି ମାରିବା ସମୟରେ ଯଦି ବାହାରକୁ ଯାଆନ୍ତି ତେବେ 7 ଥର ଦଧିଚି ଦଧିଚି ବୋଲି ଉଚ୍ଚାରଣ କରି ଯାଆନ୍ତୁ। ମନେ ରଖନ୍ତୁ, 7 ଥର କ'ଣ କରିବେ? ଦଧିଚି ଦଧିଚି ବୋଲି ଉଚ୍ଚାରଣ କରିବେ। ଦେଖିବେ ଘଡ଼ଘଡ଼ିରେ ଆପଣଙ୍କର କୌଣସି କ୍ଷତି ହେବ ନାହିଁ। 10. ନାରୀମାନେ କେବେ ବି ନିଜର ବେକ ଖାଲି ରଖିବା ଉଚିତ ନୁହେଁ। ଏହା କଲେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସଦାବେଳେ ଝଗଡ଼ା ଲାଗି ରୁହେ। ସେଥିପାଇଁ ବେକରେ କିଛି ପିନ୍ଧିଥିବା ଦରକାର।